କ'ଣ 2 ପିସ୍ ଚିକେନ୍ ଖାଇବା ପାଇଁ ସକାଳୁ ଏତେ ପାଲା କରିବାକୁ ପଡୁଛି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରାନୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ। ସକାଳୁ ସକାଳୁ ଖିଆପିଆ ସାରି ସାରିଲା ପରେ ମୁଁ ମୋର ଏଠି କଟାବଟା କାମରେ ଲାଗି ପଡିଛି। କାହିଁକି? ଆଜି ପରା ଆମ ଘରେ ଚିଲି ଚିକେନ ହବ, ସେଇଥିପାଇଁ। ଆଜି ସ୍ୱାମୀଙ୍କର ଫରମାଇଶ ହେଇଛି, ବର୍ଷା ପାଗ, ଟିକେ ଚିଲି ଚିକେନ ଖାଇବା। ମୁଁ କୋଉ ଛାଡ଼ିଲି? ମୁଁ ବି ଟିକେ ଲୋଭ ହେଇଗଲି। ଆଉ କ'ଣ, ସ୍ୱାମୀଙ୍କ କଥାରେ ତ ତାଳ ଦେଇକି ହଁ ମାରି ଦେଇଛି। ଏବେ ନାମଟା ମୁଁ ନଉଛି। ହଉ ଛାଡ଼ନ୍ତୁ, ଆଗେ ତ କାନ୍ଦ ବୋବାଳି କରିକି ପିଆଜ, କଞ୍ଚାଲଙ୍କା, ରସୁଣ ଛଡ଼େଇ ଛାଡ଼ି କାଟି କୁଟିକି ଥୋଇଦେଲି। ଆଉ ତାର ଅଧଘଣ୍ଟା ଆଗରୁ କ'ଣ ସେ ଚିକେନକୁ ଗୋଳେଇ ଗାଳେଇକି ମ୍ୟାରିନେସନ କରିକି ମଧ୍ୟ ରଖିଦେଇଥିଲି। ମ୍ୟାରିନେସନ କଲାବେଳେ କ'ଣ ସବୁ ମସଲା ପକେଇଲେ ଆପଣ ଭାବୁଛନ୍ତି କି? ମୁଁ ବି ଜାଣିନି। ଯୋଉ ସବୁ ମସଲା ଘରେ ପାଇଲି, ଗୋଳେଇ ଗାଳେଇକି ଛାଡ଼ିଦେଲି। ଆଉ କ'ଣ, ତାପରେ କଢ଼େଇରେ ଟିକେ ତେଲ ପକେଇକି ଖଟ ଖଟ କରି ତାକୁ ଛାଣିଛୁଣି ପକେଇଲି। ତାପରେ ଆସିଲା ମେନ୍ କାମ। ପିଆଜକୁ ଭାଜ, ରସୁଣକୁ ଭାଜ, ସେଥିରେ ଟମାଟର, ଚିଲି, ସୋୟା ସସ୍ ସବୁ ଗୋଳେଇ ଗାଳେଇ ପକାଅ। ପୁଣି ଲୋ ମା, ଟିକେ ଯଦି ଏପଟ ସେପଟ ରାଗୁଆ ଲୁଣିଆ ହେଇଯିବ, ପୁଣି ବହେ ଗାଳି ଶୁଣିବାକୁ ପଡିବ। ଏତେ ପାଲା କରିସାରିଲା ପରେ ଫାଇନାଲି ଚିଲି ଚିକେନଟି ଆମର ରେଡି ହେଇଯାଇଥିଲା। ହଁ, ଦେଖିବାକୁ ତ ସେମିତି ଭଲ ଲାଗୁଥିଲା, କିନ୍ତୁ ଖାଇଲେ ଜଣା ପଡିବ ନା ଆଉ ଟେଷ୍ଟଟା କେମିତି ହେଇଛି। ସ୍ୱାମୀଙ୍କୁ ତ ମୋର ଗରମ ଭାତ ଡାଲିରେ ଚିଲି ଚିକେନ ଖାଇବାକୁ ଦେଇ ଦେଇଥିଲି, କିନ୍ତୁ ମୁଁ ହଉଛି ଅତି ଚାଲାଖିଆ ପିଲା। 2 ଦିନ ଆଗରୁ ମାଛ 2 ପିସି ବଞ୍ଚେଇକି ରଖିଥିଲି, ସେଥିରେ ଟିକେ ଛେଚା ବନେଇ ଦେଇଥିଲି। ଆଉ ତାପରେ କ'ଣ, ପଖାଳକୁ ତ ଚିଲି ଚିକେନ ଉଡେଇ ଦେଲି। ଆଉ ଆପଣ ମାନେ ଖାଲି ହାଁ କରିକି ଏମିତି ମୋ ଭିଡିଓ ଦେଖୁଥିବେ ନା ଚ୍ୟାନେଲକୁ ସବସ୍କ୍ରାଇବ କରିବେ? କରୁନାହାନ୍ତି, ଏତେ କ'ଣ କହିବି।